ନମସ୍କାର ସମସ୍ତଙ୍କୁ। ନା ଦେଖନ୍ତୁ, ଆଜି ସକାଳୁ ଉଠିଲା ବେଳକୁ ବାହାରେ ବହୁତ ସାରା ବର୍ଷା ହେଇଯାଇଛି। କ୍ଲାଇମେଟ୍ଟା ପୁରା ଅଲଗା ଲାଗୁଛି। ଉଠିକି ପୁଅକୁ ଉଠେଇଲି, ତା ସ୍କୁଲ ଟାଇମ୍ ହେଲାଣି। ବସିକି ଘୁମଉଛି, ଦେଖନ୍ତୁ କେମିତି କେମିତି ଘୁମଉଛି ଦେଖନ୍ତୁ। ଖାଲି କହୁଛି ମୁଁ ଶୋଇପଡ଼ିବି, ଶୋଇପଡ଼ିବି। ମୁଁ ସବୁ ରେଡ଼ି କରିସାରିଲି ବ୍ରସ୍ କରିବା ପାଇଁ। ବ୍ରସ୍ ପାତିଆ ତାର ପାଣି ଭେଦେଇ ଦେଇଛି, ମେଡ଼ିସିନ ଥୋଇଲାଣି, ଖାଇବା ପୂର୍ବ ମେଡ଼ିସିନ, ଟୁଥପେଷ୍ଟ ଆଣି ଥୋଇଛି। ଏଇଟା ହେଉଛି ତାର ଟୁଥପେଷ୍ଟ କିଡୋଡେଣ୍ଟ, ସେଇଟା ଏଇ ସେ ୟୁଜ୍ କରେ। ଏଇ ବାବୁ କିନ୍ତୁ ଆସୁନାହାନ୍ତି। ଟାଣି ଘୋଷାରି ଆଣିଲି। ଦେଖନ୍ତୁ, ବର୍ତ୍ତମାନ ବ୍ରସ୍ କରାଉଛି। ବ୍ରସ୍ କରିବାକୁ ବାବୁଙ୍କର ଇଚ୍ଛା ନାହିଁ କି ଟଙ୍ଗ ସଫା କରିବାକୁ ବି ଇଚ୍ଛା ନାହିଁ। ସେ କେବେ ବି ଖୁସିରେ ଆଜି ପର୍ଯ୍ୟନ୍ତ ବ୍ରସ୍ କରିନି। ସବୁବେଳେ ଜବରଦସ୍ତି ମାଡ଼ି ମୁଡ଼ିକି, ଡାକି, ଟାଣି ଘୋଷାରିକି ତାକୁ ବ୍ରସ୍ କରିବାକୁ ପଡ଼ିବ। ଦେଖନ୍ତୁ କେମିତି ହେଉଛି। ଟଙ୍ଗ ସଫା କରି ଦେଖୁନି ବିଲକୁଲ ବି। ବହୁତ ହଇରାଣ କରୁଛି। ଯାହା ବି ହଉ, ସେଥିରେ ମୁଁ କଷ୍ଟ କରି ସକ୍ସେସଫୁଲ୍ ହେଇଗଲି। ବ୍ରସ୍ କାମ ଶେଷ ହେଇଗଲା। ବର୍ତ୍ତମାନ ଖାଇବା। ଦେଖନ୍ତୁ, ଖାଇବାରେ ନଟଙ୍କି ବହୁତ, ଖାଇବା ନଟଙ୍କି, ସବୁଥିରେ ନଟଙ୍କି। ତାକୁ ମୁଁ ରେଡ଼ି କରିଦେଲି ବର୍ତ୍ତମାନ ସ୍କୁଲ ଯିବା ପାଇଁ। ଦେଖନ୍ତୁ, ବାବୁ ରେଡ଼ି ହେଇଗଲେ। ଆୟୁଷ ବାବା ରେଡ଼ି ହେଇଗଲେ ସ୍କୁଲ ଯିବା ପାଇଁ। ବର୍ତ୍ତମାନ ରେଡ଼ି ବସି ପଡ଼ିଲେ। ତାକୁ ମୁଁ ସବୁ ରୁଟିନ୍ ସଜାଇଦେଲି। କ'ଣ ଦେଖୁ, ଚେକ୍ ଚାକ୍ କରିଦେଉଛି, କ'ଣ ଦେଇଛି, କ'ଣ ନ ଦେଇଛି। ଟିଫିନ୍ ଦେଇଛି ଲଟ ଚକୋପାଇ, କାରଣ ସେ କୌଣସି ଜିନିଷ ଖାଉନି, ସବୁ ଫେରେଇକି ଆଣୁଛି। ଏଇଟା ହିଁ ଖାଉଛି। ରେଡ଼ି କରିଛି। ଭାବୁଛି କ'ଣ ଆଉ ଛାଡ଼ିଦେଲି କି? ନା ନା, ସବୁ ଓକେ ଅଛି। ପାଣି ବୋଟଲ ରେଡ଼ି। ବର୍ତ୍ତମାନ ଯାଉଛି ଛାଡ଼ି ଦେଇକି ଆସେ, କାରଣ ଆମ ଘରଠୁ ଚାରି ପାଞ୍ଚଟା, ଛଅଟା, ସାତଟା ଷ୍ଟେପ୍ ପକେଇଦେଲି ତାଙ୍କ ସ୍କୁଲ ପୁରା ଲାଗିକି ତାଙ୍କ ସ୍କୁଲ। ସେଥିରେ ବି ତାର କାନ୍ଦ। ବହୁତ କଷ୍ଟରେ ସେ ଯାଉଛି ସ୍କୁଲ, ଦୁଃଖ ଭରା ଚେହେରା ନେଇକି। ବୋଟଲ କାଢ଼ିଲାଣି, ଗାଡ଼ି ଧରିଲାଣି, ମୋତେ ଅନଉଛି, ଉପରକୁ ଅନଉଛି, ଘରକୁ ଜମା ଯିବା ଇଚ୍ଛା ନାହିଁ ସ୍କୁଲ। ଆସି ଫାଇନାଲି ସେ ସ୍କୁଲରେ ପହଞ୍ଚିଗଲା। ଦେଖନ୍ତୁ, କେତେ ପ୍ୟାରେଣ୍ଟସ୍ ମାନେ ତାଙ୍କ ଛୁଆ ଛାଡ଼ିବାକୁ ଆଣିଛନ୍ତି। ସ୍କୁଲରେ ପହଞ୍ଚିଗଲେ। ଇଏ ହେଲା ଭାଲୁ ଆଣ୍ଟି, କେୟାର ଟେକର୍। ଏବେ ମୁଁ ତାକୁ ଗଲି ସ୍କୁଲରୁ ନେଇ ଆସିଲି। ଗାଧେଇ ପଡ଼ିଲେ ବାବୁ। ରେଡ଼ି ହେଇକି ଡ୍ରେସ୍ ପତ୍ର ପିନ୍ଧା ପିନ୍ଧି କରିଦେଲି। ତାର ଆଜି ଖାଇବା କରିଥିଲି ଭାତ, ଡାଲମା, ଟମାଟର ଖଟା। ଆଜି ଯେହେତୁ ମଙ୍ଗଳବାର, ଆଜି କିଛି ଆଇଁଷ କରିନଥିଲି, ନନଭେଜ୍, ସାଧା। ବର୍ତ୍ତମାନ ସେ ଏବେ ଖାଇଦେଲା। ତାକୁ ତା ଖାଇବା କାମ ସାରିଦେଲି। ଫୋନ୍ ନ ଦେଖିଲେ ଖାଇବେନି। ଆଜିକାଲି ପିଲାମାନେ ଯାହା ହେଇଗଲେଣି, ବିନା ଫୋନ୍ରେ ଖାଇବାକୁ ଇଚ୍ଛା କରନ୍ତି। ତାପରେ ମୁଁ ବି ଆଣି ଖାଇଦେଲି। ମୋ ଆଜି ଫେଭରାଇଟ୍ ଖାଇବା ଥିଲା ଭାତ, ଗରମ ଗରମ ମୁଗ ଡାଲି, ଆଳୁ ଭର୍ତ୍ତା, ଆଚାର। ଏଇଭଳିଆ ଖାଇବା ଦୁନିଆରେ ପାଇବେନି, ମସ୍ତ ଖାଇବା। ତାପରେ ତାକୁ ଶୋଇବାକୁ ଆଣିଲି ପୁଅକୁ। ତାର ଖାଇବା ଘଣ୍ଟେ, ଶୋଇବା ଘଣ୍ଟେ, ସବୁ ଘଣ୍ଟେ। ଶୋଇବା ପାଇଁ ବି ଘଣ୍ଟାଟେ ଦରକାର ତାକୁ। କ'ଣ ଭାବନା ଏଥିରେ ଅଛି। ବର୍ତ୍ତମାନ ଶୋଇପଡ଼ିଲା। ତାକୁ ମୁଁ ଶୁଆଇଦେଲି, ମୁଁ ବି ଟିକେ ତା ପାଖରେ ଶୋଇପଡ଼ିଲି। ଆଜି ପାଗଟା ବି ବହୁତ ସୁନ୍ଦର ଥିଲା। ଉଠିକି ମା ପୁଅ ଆମେ ମନ୍ଦିର ଗଲୁ। ମଙ୍ଗଳା ମନ୍ଦିର ଯାଇଥିଲୁ ଦର୍ଶନ ପାଇଁ। ମଙ୍ଗଳା ମନ୍ଦିର ଦର୍ଶନ କରିକି ସେଠୁ ଆମେ ଗଲୁ ହନୁମାନ ମନ୍ଦିର। ହନୁମାନଙ୍କୁ ଦର୍ଶନ କଲୁ। ଦର୍ଶନ କାମ ସାରିକି ଆମେ ଦର୍ଶନ କଲୁ ମଙ୍ଗଳା ମନ୍ଦିର, ତାପରେ ହନୁମାନ, ତାପରେ ବର୍ତ୍ତମାନ ଫେରିଲୁ। ବାଟରେ ତାକୁ ମୁଁ ଖୁଆଇଲି। କହୁଛି ଟେଷ୍ଟି, ଟେଷ୍ଟି, ଟେଷ୍ଟି ଖାଇବା ଟେଷ୍ଟି। ସେ ଖାଇବା ପାଇଁ ଏନ୍ଜୟ କରି କରି ଖାଉଛି, ଦେଖୁନାହାନ୍ତି। ଘର ଖାଇବା ଖାଉନି, ବାହାର ଖାଇବା ବହୁତ ଏନ୍ଜୟ କରି ଖାଉଛି। ଘରେ ଆସି ପହଞ୍ଚିଗଲୁ। ରାତି ପାଇଁ ମୁଁ କୋବି କଷା କରିଛି ଆଉ ଚିତଉ ପିଠା ଖାଇବା ଟିକେ ଇଚ୍ଛା ହେଲା, ଚିତଉ ପିଠା ବି କରିଦେଇଛି। ବର୍ତ୍ତମାନ ମୁଁ ରହିଯାଉଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍ କରିବେ।